ଗତକାଲି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଦୁଇଟି ମୁଖ୍ୟ ସରକାରୀ ହସ୍ପିଟାଲ ଅଧୀନରେ ଥିବା 84 କେନ୍ଦ୍ରରେ 13,706 ଶିଶୁଙ୍କୁ ପୋଲିଓ ଡ୍ରପ୍ ଦିଆଯିବାର ବ୍ୟବସ୍ଥା ହୋଇଥିଲା। ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜଗନ୍ନାଥପୁର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଏର୍କଣା ଭଦ୍ରେଶ୍ୱର ନୃତ୍ୟାଙ୍ଗ ଶ୍ରୀ କୃଷ୍ଣପୁର ନଡ଼ିଆ ସାହାସପୁର ବାସୁଦେବପୁର ଶମସରପୁର ଭଳି ଡାକ୍ତରଖାନା ଅଧୀନରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କୁ ଏହି ପୋଲିଓ ବୁନ୍ଦା ଦିଆଯାଇଥିଲା। ଏଥିପାଇଁ 327 ସ୍ୱାସ୍ଥ୍ୟକର୍ମୀ ଏବଂ 17 ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଥିଲା। ସମଗ୍ର ମାହାଙ୍ଗା ଅଞ୍ଚଳରେ 13,000 ଅଧିକ ଶିଶୁଙ୍କୁ ଏହି ଅଭିଯାନରେ ସାମିଲ କରାଯିବା ଦେଖିବାକୁ ମିଳିଛି। ମାହାଙ୍ଗା ସରକାରୀ ହସ୍ପିଟାଲର ମୁଖ୍ୟ ଚିକିତ୍ସକ ଡକ୍ଟର ହେମନ୍ତ କୁମାର ସିଂ ଏହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିବା ଦେଖିବାକୁ ମିଳିଥିଲା। ଆମର ଏଇ ସେକ୍ଟରରେ 20 ବୁଥ୍ କରାଯାଇଛି 0-5 ବର୍ଷ ପିଲାମାନଙ୍କ ପାଇଁ। ଏଥିରେ ଆମର 2,949 ପିଲା ଅଛନ୍ତି ପୋଲିଓ ବୁନ୍ଦା ଖାଇବା ପାଇଁ। 4 ସୁପରଭାଇଜର ଅଛନ୍ତି, 80 ଭ୍ୟାକ୍ସିନେଟର ନିୟୋଜିତ କରାଯାଇଛି। ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 60-65% ଭିତରେ ପିଲାମାନେ ସବୁ ଖାଇସାରିଲେଣି। 4 ସୁଦ୍ଧା ଆମେ 90%ରୁ ଉର୍ଦ୍ଧ ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇବାର ଟାର୍ଗେଟ ରଖିଛୁ। ସାର୍, ମାହାଙ୍ଗାର ପରିସ୍ଥିତି କ'ଣ? ମାହାଙ୍ଗା ପରିସ୍ଥିତି, ମାହାଙ୍ଗାର ଆମର ଫୁଲ 84 ବୁଥ୍ କରାହେଇଛି। ସେଥିରେ 0-5 ବର୍ଷ 13,706 ପିଲାଙ୍କୁ ଆମର ଦେବାର ପୋଲିଓ ଦେବାର କାର୍ଯ୍ୟକ୍ରମ କରାଯାଇଛି। ତା ଦେହରେ ସୁପରଭାଇଜର ଆମର 17 ନିୟୋଜିତ କରାହେଇଛି। ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ଏବଂ ମେଲ୍ ୱାର୍କର ଫିମେଲ୍ ୱାର୍କର 327 ନିୟୋଜିତ କରାଯାଇଛି। ମାହାଙ୍ଗାର ସୁରେଶ ପଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।